ସଫଳତାର ଅନ୍ୟ ନାମ ସଂଘର୍ଷ। ଏହା ସମ୍ପୂର୍ଣ୍ଣ ରୂପେ ମୋ ବ୍ୟକ୍ତିଗତ ଜୀବନରେ ଘଟିଥିବା ନିଜର ଅନୁଭୂତି ଯାହା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଜୀବନରେ ମଣିଷ ଏମିତି କିଛି ଘଟି ସନ୍ଦେଶ ମୁହୂର୍ତ୍ତ ଦେଇ ଗତି କରିଥାଏ ଆଉ ସେହି ସବୁ ମୁହୂର୍ତ୍ତରେ ସେ ଅନ୍ୟ ଶିକ୍ଷା ମଧ୍ୟ ପାଇଥାଏ ଆଉ ସେ ମୁହୂର୍ତ୍ତ ଜୀବନର ଇତିହାସ ହୋଇଥାଏ। ଆଜି ମୁଁ ଜୀବନର ସଫଳତା ପଛରେ ଥିବା 5ଟି ମୁଖ୍ୟ ସୂତ୍ର ମୋ ଅନୁଭୂତି ମୁଁ ପ୍ରକାଶ କରୁଛି। ପ୍ରତ୍ୟେକ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ଉଚିତ କାରଣ ତାଙ୍କରି ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନାହିଁ। ତଥାପି ଭାଗ୍ୟ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଉତ୍ତରଦାୟୀ ଭାବିବା ଆମ୍ଭର ଭୁଲ ଅଟେ। କାରଣ ଆମ୍ଭେମାନେ ଯଦି ପରମେଶ୍ୱରଙ୍କ ଆଡ଼କୁ ନଜର ଦେବା ତାହେଲେ ସବୁକିଛି ନିଜର କର୍ମକୁ ହିଁ ଦିଆଯାଇଛି। ତଥାପି ନିଜର କର୍ମ ହିଁ ନିଜର ଭାଗ୍ୟ। ତେଣୁ ଆମ୍ଭେମାନେ ଯଦି ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ପ୍ରଥମେ ମନ ଭିତରେ ସ୍ଥିର କରି ସଫଳ ହୋଇ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରସ୍ତୁତ ହେବା ନିଶ୍ଚିତ ଭାବେ ସଫଳତା ଆମ୍ଭକୁ ସ୍ୱାଗତ କରିବ। ହୋଇପାରେ ସେଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ ହେଲେ ବି ନିଜର ମନୋବଳ ଧୈର୍ଯ୍ୟ ନିଜର ଲକ୍ଷ୍ୟସ୍ଥଳ କେବେ ବି ଓହରି ଆସିବା ଅନୁଚିତ। ନିଜର ଲକ୍ଷ୍ୟ କବାଟ ସବୁବେଳେ ବାଡ଼ନ୍ତୁ। ହୋଇପାରେ ଈଶ୍ୱର ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ସବୁଠୁ ବଡ଼ କଥା ହେଲା ନିଜର ସଫଳତାର କାରଣଗୁଡ଼ିକୁ ଆତ୍ମସମୀକ୍ଷଣ କରି ଭୁଲକୁ ସୁଧାରିବା। ଏମିତି ବି ଅନେକ ସମୟ ଆସେ ନିଜର ଗତିପଥକୁ ବଦଳାଇବାକୁ ବାଧ୍ୟରେ ତଥାପି ବିଶ୍ୱାସ ନ ହରାଇ ନିଜର ଗତିପଥରେ ଆଗେଇ ଚାଲନ୍ତୁ। ପ୍ରତ୍ୟେକ କଷ୍ଟକୁ ସହିବା ଶିଖନ୍ତୁ। ଧୈର୍ଯ୍ୟ ସହ ସତ୍ୟକୁ ସାମ୍ନା କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ସାରିଥିବେ। ପ୍ରକୃତରେ ଜୀବନକୁ ଆମେ ଯେତେ ସହଜ ଭାବନ୍ତି ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ସହଜରେ ଅତିକ୍ରମ କରିବାକୁ ଚେଷ୍ଟା କରିଥାନ୍ତି ବାସ୍ତବରେ ତାହା ସେତିକି ହୋଇନଥାଏ। ସେ ସଫଳତା ହେଉ କି ଶାନ୍ତି ସବୁଠି କିଛି ନା କିଛି ସତ୍ୟ କରିବାକୁ ପଡ଼ିଥାଏ। ବିନା ସଂଘର୍ଷରେ କାହାକୁ ସଫଳତା ମିଳିନାହିଁ।